ଆମର ଏଥିପାଇଁ ରିକ୍ୱାୟାରମେଣ୍ଟ ହେଉଛି ପ୍ରିପେୟାରନେସ୍। ପ୍ରିପେୟାରନେସ୍ ଦୁଇ ଦୁଇଟି ମାନେ ଦୁଇଟି ବିଷୟରେ ଡିପେଣ୍ଡ କରୁଛି। ପ୍ରଥମ ହେଲା ଯେଉଁ ପରିମାଣରେ ଆମର ଯେଉଁ ଗ୍ରୋଥ୍ ହେଉଛି, ନମ୍ବର ଅଫ୍ କେସେସ୍ ଯେତିକି ପରିମାଣରେ ଗ୍ରୋଥ୍ ହେଉଛି, ଦ୍ୟାଟ୍ ଇଜ୍ ଡିଟର୍ମିନିଂ ଯେ ଡିମାଣ୍ଡଟା। ଆଉ ଗୋଟେ ଅଛି ସପ୍ଲାଏ, ଆମର ଯେତେ ପରିମାଣରେ ଆମର ଅକ୍ସିଜେନ୍ ପ୍ରଡକ୍ସନ୍ ହେଉଛି। ଆମର ପ୍ରଡକ୍ସନ୍ରେ ସେମିତି କିଛି ଅସୁବିଧା ନାହିଁ, ଯେଉଁଥିଯୋଗୁଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇଭେନ୍ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବା ପାଇଁ ସେମାନେ ଏଗ୍ରି ହେଲେଣି। ତା ମାନେ ଆମ ପାଖରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ର ପ୍ରିପାରେସନ୍ ଅଛି। ଏଇଟା ଯେଉଁଟାକି ଆମର ସରକାରଙ୍କ ଉପରେ ନିର୍ଭର କରୁଛି। ଅନ୍ୟ ଯେଉଁ ରିଜନ୍ ଯେଉଁଟା ଯେଉଁଟାକି ଡିମାଣ୍ଡ ପାଇଁ, ସେଥିପାଇଁ ଆମର ସରକାର ବିଲକୁଲ ଦାୟୀ ନୁହଁ, ଆମର ଜନସମାଜ ହେଉଛନ୍ତି ଦାୟୀ। ଯେଉଁ ପରିମାଣରେ ଆମର ଡିମାଣ୍ଡ ବଢ଼ିବ, ସେଇ ଡିମାଣ୍ଡଟାକୁ ଯଦି ଆମେ କମେଇ ପାରିବା, ଯଦି ଲୋକ ଯଦି ସେତେ ବେଶୀ ପରିମାଣରେ ଯଦି ଆକ୍ରାନ୍ତ ନ ହେବେ, ସେତେ ବେଶୀ ପରିମାଣରେ ଯଦି ହସ୍ପିଟାଲାଇଜ୍ ନ ହେବେ, ତାହେଲେ ଆମର ଡିମାଣ୍ଡଟା କମ୍ ରହିବ। ଆଣ୍ଡ ସେଥିପାଇଁ ଆମର କ'ଣ ଦରକାର ନା, ଆମ ଜନସାଧାରଣର ବ୍ୟବହାର, ସାମାଜିକ ଦୂରତା, ଯେଉଁଟାକି ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟେସନ୍, ଏଇ ତିନୋଟି ଜିନିଷ ଆମ ହାତରେ ଅଛି, ଯେଉଁଟାକି ସରକାରଙ୍କ ହାତରେ ବିଲକୁଲ ନାହିଁ। କାରଣ ସରକାରଙ୍କ ହାତରେ ଯଦି ଥାଆନ୍ତା, ସେ ତ ସରକାର ନିଜେ ଆମକୁ ଲକଡାଉନ୍ କରିକି ରଖିଥାନ୍ତେ। କିନ୍ତୁ ଏଥର ଆମର ଲୋକମାନେ ନିଶ୍ଚୟ ସଜାଗ ହେଇଯିବା ଦରକାର ଯେ ଯେଉଁ ପରିମାଣରେ ବର୍ତ୍ତମାନ ଗ୍ରୋଥ୍ ହେଉଛି, ଗତ ଫର୍ଷ୍ଟ ଲହର ଅପେକ୍ଷା ଏଇଟା ଅତ୍ୟଧିକ ଅଧିକା, ମାନେ 3 ଗୁଣରୁ 4 ଗୁଣ ରେଟ୍ରେ ଯେଉଁ ବଢ଼ି ଚାଲିଛି, ସେଇଟାକୁ କମେଇବା ପାଇଁ ବୋଲିକିରି ଆମ ନିଜ ହାତରେ ହିଁ ରହିଲା, ଯେଉଁଥିରେ କି ଅକ୍ସିଜେନ୍ର ଡିମାଣ୍ଡଟା ବି କମିପାରିବ। ଯେଉଁ ଟୀକା ଦିଆଯାଉଛି ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା, 2ଟି ଟୀକା ଯେଉଁ ଅନୁମୋଦନ ପାଇଛନ୍ତି, ମାନେ କୋଭାକ୍ସିନ୍ ଆଉ କୋଭିଶିଲ୍ଡ, 2ଟି ଯାକ ପରୀକ୍ଷାରୁ ଜଣାପଡ଼ିଛି ଯେ ବୋଥ୍ ଅଫ୍ ଦେମ୍ ଆର୍ ଭେରି ସେଫ୍ ଆଣ୍ଡ ବୋଥ୍ ଅଫ୍ ଦେମ୍ ଭଲ କାମ କରୁଛନ୍ତି, ଏସ୍ପେସିଆଲି ଡ୍ୟୁରିଂ ଫର୍ ମାନେ ଯେଉଁ ପ୍ରୋଟେକ୍ସନ୍ ଦେବା ପାଇଁ ସିଭିୟର୍ ଡିଜିଜ୍ ଆଉ ଡେଥ୍ ପାଇଁ ବୋଲିକିରି ତାକୁ ନିଶ୍ଚୟ କାମ କରୁଛି। ଆମର ପରୀକ୍ଷଣରୁ ବି ଏଇ ଜିନିଷଟା ଆମେ ପାଇଛୁ ଯେ ଯେଉଁମାନେ ଟୀକା ନେଇକି ବି ତାଙ୍କୁ କରୋନା ହେଇଛି, ସେମାନଙ୍କର କରୋନାର ଯେଉଁ ମାନେ ଯେତେ ପରିମାଣରେ ହେବା କଥା ସେଇଟା ତାକୁ କମ୍ ପରିମାଣରେ ହେଇଛି। ତା ମାନେ ନିଜକୁ ପ୍ରୋଟେକ୍ସନ୍ ନିଶ୍ଚୟ ଦେଉଛି, 100% ପ୍ରୋଟେକ୍ସନ୍ ଦେଉଛି ବୋଲିକି କୋଭାକ୍ସିନ୍ର ଗୋଟେ ରିପୋର୍ଟରୁ ବି ସେଇଟା ଆସିକି ପହଞ୍ଚିଲା। ହେଲେ ଯେତେବେଳେ ଭ୍ୟାକ୍ସିନ୍ ନେଉଛନ୍ତି, କେବଳ ଏଇ ଚିନ୍ତାଧାରା ରହିବେନି ଯେ 100% ମୋତେ କରୋନା ହେବ ନାହିଁ, ହୁଏତ 100% ଆପଣ ମୃତ୍ୟୁ ମୁଖରେ ନ ପଡ଼ିପାରନ୍ତି। କାରଣ ଆଜିକା ଦିନରେ ଏମିତି କୌଣସି ଟୀକା ନାହିଁ ଯେଉଁଟାକି 100% ପ୍ରୋଟେକ୍ସନ୍ ଦେଉଛି। ତା ମାନେ ଆପଣ ଭ୍ୟାକ୍ସିନ୍ ନେଲା ପରେ ବି ଆପଣଙ୍କର କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ SMS ନିଶ୍ଚୟ ପାଳନ କରିବେ। ଏବଂ ଯେତିକି ସବୁ ପରୀକ୍ଷା କରାଯାଇଛି ସେଥିରେ ଏମିତି କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ, ଯେମିତିକି କୌଣସି ଡିଜିଜ୍ ଥିବ କିମ୍ବା ଏମିତି କାହା ଭାଗ ଏଲର୍ଜି ଅଛି କିମ୍ବା ସିଭିୟର ବ୍ଲିଡ଼ିଙ୍ଗ ଡିଜଅର୍ଡର୍ ଅଛି କିମ୍ବା ଇମ୍ୟୁନିଟି ଅଛି, ତାହେଲେ ସବୁ ରେଷ୍ଟ୍ରିକ୍ସନ୍ସ, ଅଦରୱାଇଜ୍ ମୋଷ୍ଟ ଅଫ୍ ଦ ପିପୁଲ୍ ଆର୍ ଏଲିଜିବଲ୍। କାରଣ ଯେତେବେଳେ ଭ୍ୟାକ୍ସିନ୍ ନେଉଛନ୍ତି, ସେଇ ଜାଗାରେ ଆମର ସ୍କ୍ରିନିଂ କରା ହେଇକରି ଭ୍ୟାକ୍ସିନ୍ ଦିଆଯାଉଛି। ସୋ ସେଥିପାଇଁ ସେଥିରେ କିଛି ଚିନ୍ତାମୁକ୍ତ ରୁହନ୍ତୁ। ତାର ମୋର ଶେଷ ଉପଦେଶ ରହିବ ଯେ ଭ୍ୟାକ୍ସିନ୍ ନିଅନ୍ତୁ, କିନ୍ତୁ ଆପଣ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ନିଶ୍ଚୟ ଚାଲୁ ରଖନ୍ତୁ।